ମୁଁ ଆଜ୍ଞା ବାହାରୁ ଆସିଥିଲି। ମୁଁ ହେଉଛି ଲିଙ୍ଗରାଜ ମହାପ୍ରଭୁ ଜଣେ ସେବକ, ମହାସ୍ୱର ସେବକ ଶରତଚନ୍ଦ୍ର ପଣ୍ଡା। ଭାରି ଖୁସି ଲାଗୁଛି। ପୌଷ ମାସର ପହିଲି ଧୂପ ଯେଉଁ ପରମ୍ପରା ନୀତି ଅନୁସାରେ ସେ ଲିଙ୍ଗରାଜ ମହାପ୍ରଭୁଙ୍କର ଆଜି ଶାମ୍ବ ଦଶମୀ ତିଥି, ତେଣୁ ରାତି 3ଟାରୁ ଲିଙ୍ଗରାଜ ମହାପ୍ରଭୁର ମନ୍ଦିର ଦୁଆର ମୋ କବାଟ ଫିଟିଛି। ମଙ୍ଗଳ ଆଳତି ମଧ୍ୟ ରାତି 4ଟା ସୁଦ୍ଧା ମଙ୍ଗଳ ଆଳତି ସରିଛି। ସର୍ବସାଧାରଣ ବି ଦର୍ଶନ ମଧ୍ୟ ବର୍ତ୍ତମାନ ଫ୍ରି ରହିଛି, ପାଖ ଦର୍ଶନ ରହିଛି। ବହୁତ ଖୁସି ଲାଗୁଛି। ବ୍ୟୁଟିଫୁଲ୍ ଆରେଞ୍ଜମେଣ୍ଟ ମନ୍ଦିର ଭିତରେ ପ୍ରଥମ ହେଇ ସର୍ବପ୍ରଥମ ବ୍ୟୁଟିଫୁଲ୍ ଗ୍ରାସ୍ ମ୍ୟାଟ୍ ପଡ଼ିଛି, ତେଣୁକରି ମୁଁ ବହୁତ ଖୁସି ଅଛି। ଏଭଳି ଆରେଞ୍ଜମେଣ୍ଟ ମନ୍ଦିର ପ୍ରଶାସନ ବିଭାଗ କରିଛି, ତେଣୁ ମୁଁ ନିବେଦନ କରିବି ପ୍ରଶାସନ ବିଭାଗର ଏନ୍ଭାରମେଣ୍ଟ ଅଫିସର କର୍ମଚାରୀମାନଙ୍କୁ। ଆଜ୍ଞା, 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 ଆମର ଘର ଢେଙ୍କାନାଳ ଜିଲ୍ଲା ଗୋନ୍ଦିଆ ବ୍ଲକରୁ ଆମେ ଆସିଛୁ। ଲିଙ୍ଗରାଜ ମନ୍ଦିର ପରିବେଶ ଭଲ ଅଛି, ଏବେ ନବୀନ ପଟ୍ଟନାୟକ ଭଲ ସବୁ ପରିବେଶକୁ ସୁଦୃଢ଼ କରୁଛନ୍ତି। ହଁ, ଏସବୁ ଆଜ୍ଞା ବୁଲି ବୁଲାକିନି ଟିକେ ଯିବା ପାଇଁ ଖୁସି ଲାଗୁଛି। ଲିଙ୍ଗରାଜ ମନ୍ଦିର ଭିତରେ ବି ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି, ଆଉ ଆପଣ ମିଡ଼ିଆମାନେ ତ ସମସ୍ତେ ଭଲରେ ସବୁ ଦେଖୁଛନ୍ତି ସବୁ ଲାଇନ୍। ନିହାତି ଭାବରେ ଆଉ ଜଣେ ମଧ୍ୟ ଆମର ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବାକୁ ଚାହିଁବେ? ବାବାଙ୍କର ଦର୍ଶନ କଲେ, ପ୍ରଥମ ଦିନ ବର୍ଷର ପ୍ରଥମ ଦିନ ଆରମ୍ଭ କଲେ। ହ୍ୟାପି ନ୍ୟୁ ଇୟର ଲିଙ୍ଗରାଜ। আমরা এসছি মেদিনীপুর ডিস্ট্রিক্ট থেকে। খুব ভালো পরিবেশ, খুব ভালো জায়গা, উড়িষ্যার ভালোবাসা, উড়িষ্যার মানুষ সব দিক দিয়ে ভালো। হ্যাঁ, এই বলে আমি আমার প্ল্যান কি আছে। হ্যাপি নিউ ইয়ারে প্ল্যান অনেক কিছুই আছে, কিন্তু কতটা সাকসেসফুল হবে, কতটা কি হবে ওটা তো বলতেই পারবো না। ঠিক আছে, ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। କେବଳ ଯେ ଭୁବନେଶ୍ୱରବାସୀ ନୁହନ୍ତି, କୋଣ ଅନୁକୋଣରୁ ଲୋକମାନେ ଆସିଛନ୍ତି, ବାବାଙ୍କର ଦର୍ଶନ କରୁଛନ୍ତି। ଦିନଟି କେମିତି ଭଲରେ ଯିବ, କାହିଁକିନା ନୂଆ ବର୍ଷ ନୂଆ ସମ୍ଭାବନା ନେଇ ଆସିଛି। ଅନେକ କିଛି ସମସ୍ତଙ୍କର ଯାହା ଆଶା ରହିଛି ସେମାନେ କେମିତି ନିଜେ ଫୁଲଫିଲ୍ କରିପାରିବେ, ବାବାଙ୍କ ଠାରୁ ହିଁ ଆରମ୍ଭ କରୁଛନ୍ତି ପ୍ରଥମ ଦିନ। ଏବଂ ଲିଙ୍ଗରାଜ ପରିସର ଦୃଶ୍ୟ ହିଁ ଆପଣ ଦେଖୁଛନ୍ତି। ଆଜି ପାଗ ବି ମଧ୍ୟ ସେଇଭଳି ରହିଛି, କୁହୁଡ଼ି ପାଗ ସହିତ କୋହଲା ମଧ୍ୟ ପାଗ ରହିଛି ବର୍ତ୍ତମାନ। ଏବଂ ଯଦି କହିବା, ଲୋକଙ୍କର ବେଶ ସମାଗମ ହେଉଛି ଏଇଠିକୁ ଲିଙ୍ଗରାଜ ମନ୍ଦିରକୁ। ଏବଂ ଲିଙ୍ଗରାଜ ମନ୍ଦିରରେ ବାବାଙ୍କର ଦର୍ଶନ କରିସାରିବା ପରେ ସେମାନଙ୍କର ଯିଏ ଯାହାର ପ୍ଲାନ୍ ଅଛି ବା ସେସବୁ ସେମାନେ ଆରମ୍ଭ କରିବେ, ଯାହା ପ୍ରତିକ୍ରିୟା ଦେଉଥିଲେ।